ଏକ ସମ୍ବଲପୁରୀ ଦିନ ସମ୍ବଲପୁରୀ ଭାଷା ସାହିତ୍ୟ ଜନକ ଗୁରୁ ସତ୍ୟନାରାୟଣ ପହିତାରଙ୍କ ଜନ୍ମ ଦିବସକୁ ପ୍ରତ୍ୟେକ ବର୍ଷ ପଶ୍ଚିମ ଓଡ଼ିଶାବାସୀ ସମ୍ବଲପୁରୀ ଦିନ ଭାବେ ପାଳନ କରିଆସୁଛନ୍ତି। ଗୁରୁ ସତ୍ୟନାରାୟଣ ପହିତାରଙ୍କ ଜନ୍ମମାଟି ସୁବର୍ଣ୍ଣପୁର ଜିଲ୍ଲାରେ ଧୁମ୍ଧାମ୍ରେ ପାଳିତ ହୋଇଛି। ସମ୍ବଲପୁରୀ ଦିନ ସୋନପୁର ସହରରେ ରୟାଲ ପଡ଼ିଆଠାରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନୃତ୍ୟ ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କି କଳାକାର କି ପ୍ରଶାସନିକ ଅଧିକାରୀ ପିଲା କି କଳାକାର କି ପ୍ରଶାସନିକ ଅଧିକାରୀ ପିଲା ବୁଢ଼ା ସମସ୍ତେ ଆଜି ସମ୍ବଲପୁରୀ ଡ୍ରେସ୍ ପିନ୍ଧି ନାଚ ଗୀତରେ ସାମିଲ ହୋଇଛନ୍ତି। ଏହି ଦିନରେ ସମ୍ବଲପୁରୀ ଖାଇବା ସାଙ୍ଗକୁ ନୃତ୍ୟ ଗୀତରେ ବିଫୋର ହୋଇଛନ୍ତି ସାରା ଜିଲ୍ଲାବାସୀ। ଏହି ଅବସରରେ ସ୍ଥାନୀୟ ରୟାଲ ପଡ଼ିଆଠାରେ ଗୁରୁ ସତ୍ୟନାରାୟଣ ବହିତାଙ୍କ ସ୍ମୃତିଚାରଣ ପାଇଁ ଏକ ସଭାର ଆୟୋଜନ ମଧ୍ୟ ହୋଇଥିଲା। ଏଥିରେ ସୁବର୍ଣ୍ଣପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମ୍ରେଶ ପଣ୍ଡା, ବିଶିଷ୍ଟ ସମ୍ବଲପୁରୀ କଳାକାର ଶାଶ୍ୱତ ଦାସ, ସିନେ କଳାକାର ଡକ୍ଟର ପୁରୁଷୋତ୍ତମ ମିଶ୍ର ଯୋଗ ଦେଇଥିଲେ। ଆଜି ଦିନ ପାଳନର ମୁଖ୍ୟ ଲକ୍ଷ୍ୟ ସମ୍ବଲପୁରୀ ଭାଷା, କଳା, ସଂସ୍କୃତି, ସାହିତ୍ୟ, ପରମ୍ପରାକୁ ଅଧିକ ପ୍ରଚାର ପ୍ରସାର କରିବା। ଏହି ଦିନସାରା ଖାଇବା, ପିଇବା, ବସ୍ତ୍ର, ଗାଇବା, ନାଚିବା, ଭାଷା, ସଂସ୍କୃତି ସବୁକିଛି ସମ୍ବଲପୁରୀ କରିବା। ପଶ୍ଚିମ ଓଡ଼ିଶା ସମସ୍ତ ଜିଲ୍ଲା ସମେତ ଏବେ ରାଜ୍ୟ ବାହାରେ ମଧ୍ୟ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ଜୟ ଜୟ ମା ସମଲେ ଗୋଧୟନ ତୋର ଲୀଲା, ଗୋଟେ ଉପାନ୍ତ ଭାଷା ବୋଲି କୁହାଯାଉଥିଲା, ଯେନ୍ ଭାଷା କହିବାର ଲାଗି ସମସ୍ତେ ଲାଜେ ହଉଥିଲେ। ସେଇ ସମୟଥି ଗୁରୁ ସତ୍ୟନାରାୟଣ ବହିଦାର ଯିଏକି ସୋନପୁରରେ ଜନ୍ମଗ୍ରହଣ କରିଥିଲେ ଇନ୍ତା ଦିନେ ଅଗଷ୍ଟ 1 ତାରିଖ, ଆଜି ଦେଖୁନ୍ ସେ ଭାଷାର ଅସ୍ମିତା କେତେ ବଢ଼ିଲାନ, ସାରା ପୃଥିବୀ ସମ୍ବଲପୁରୀ ଦିନ ଭାବେ ମନାଉଛି। ହଁ, ଆମେ ହୁଏତ ସୋନପୁରରେ ଦୀପତଳ ଅନ୍ଧାର ଲେଖେ ଟିକେ ଲେଟ୍ ହେଇଛେ, କିନ୍ତୁ ଆଜି ଆମେ ସବୁ ସୋନପୁରବାସୀ ଏକତ୍ରିତ ହେଇଛୁ। ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ତାର ଦାୟିତ୍ୱ ନେଇଛେ, ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛେ, ସମସ୍ତେ ଏଥିରେ ଭାଗ ନେଇଛନ୍, ସମସ୍ତେ ସମ୍ବଲପୁରୀ ପିନ୍ଧିଛନ୍, ସମସ୍ତେ ସମ୍ବଲପୁରୀ କଥା କେନ୍ତା ଆଗ୍କେ ବଢ଼୍ବା ସେଥିଲାଗି ତହକ ଜାତ କରିଛନ୍, ସମସ୍ତେ ସମ୍ବଲପୁରୀ ନାଚ ଗୀତ ମାଧ୍ୟମରେ ଝୁମି ଯାଇଛନ୍। ଜୁହାର। ୧୯୧୩ ମସିହାରେ ଅଗଷ୍ଟ 1 ତାରିଖ ସୋନପୁର ଜିଲ୍ଲାରେ ଗୁରୁ ସତ୍ୟନାରାୟଣ ବହିଦାର ଜନ୍ମଗ୍ରହଣ କରିଥିଲେ। ସେ ସମ୍ବଲପୁରୀ ଭାଷା ସାହିତ୍ୟରେ ଲେଖନୀ ଚାଳନା ସହିତ ଏହାର ପ୍ରଚାର ପ୍ରସାର ଦିଗରେ ଅଧିକ ଗୁରୁତ୍ୱ ଦେଇଥିଲେ। ତେଣୁ ଜନ୍ମଦିନର ଶତବାର୍ଷିକ ଅବସରରେ 2013ରୁ ସାରା ପଶ୍ଚିମାଞ୍ଚଳରେ ଏହି ଦିବସ ପାଳନ ହୋଇଆସୁଛି। ପବିତ୍ର ମାଟି, ଆପଣମାନେ ଓଡ଼ିଶାରେ ସମସ୍ତେ ଏ କଥା ଜାଣିଛନ୍। ଆଉ ଇନ ପହଲା କଥା ହେଉଛି ଗୁରୁ ସତ୍ୟନାରାୟଣ ବହିଦାର ଯିଏ ଭାଷାର ଲାଗି ବହୁତ ଲଢ଼େଇ କରିଛନ୍, ଏବଂ ଏନ୍ତା ଦିନଟାକେ ଜନ୍ମ ହୋଇଥିଲେ ଅଗଷ୍ଟ 1, 1913 ସୋନପୁରରେ ଜନ୍ମ ହୋଇଥିଲେ। ତେଣୁ ସୁବର୍ଣ୍ଣପୁର ମାଟି ଆମେ ଯଦିଚ ସମ୍ବଲପୁରୀ ଦିନ ହିସାବରେ ପାଳନ ନାଇଁ କରିଥାଇ, ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ପାଳନ କରୁଥିଲୁ। ଆଜି ପହଲା କରି ଇନ ଯୁବାମଞ୍ଚ, ପଶ୍ଚିମ ଓଡ଼ିଶା ଯୁବାମଞ୍ଚ ତାଙ୍କର ସମ୍ବଲପୁରୀ ଦିନ ପାଳନ କରିଛନ୍। ଆଜି ବହୁତ ଉଷ୍ଣାକିରେ ସୋନପୁରର ସବୁ କଳାକାରମାନେ, ସୋନପୁରର ସାଧାରଣ ଜନତା ସତ୍ୟନାରାୟଣ ବହିଦାରଙ୍କର ଜନ୍ମତିଥି ପାଳନ କରିକିରି ସମ୍ବଲପୁରୀ ଦିନ ପାଳନ କରିଛନ୍। ସମ୍ବଲପୁରୀ ପିନ୍ଧିଛୁଁ ଆମେ, ଆଟା ଘରେ ତ ପତ୍ର ଲେ କାଣା ପିନ୍ଧିଛୁ ବୋଲେ ସମ୍ବଲପୁରୀ ବୋଲଛନ୍। ସବୁ ଯାହାକେ ପତ୍ରାବେ ବୁଢ଼ାବୁଢ଼ୀମାନଙ୍କୁ କାଣା ଡ୍ରେସ୍ ପିନ୍ଧିଛୁ, ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛୁ। ତ ସମ୍ବଲପୁରୀ ଦିନ ଆଜି କେବଳ ସୁବର୍ଣ୍ଣପୁରରେ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶା, ସମଗ୍ର ଓଡ଼ିଶା ଏବଂ ଭାରତବର୍ଷର ବିଭିନ୍ନ ଜାଗାରେ ହେଉଛେ। ଆମେ ଆହ୍ୱାନ କରିବୁ ଏନ୍ତା ଦିନକେ ସମ୍ବଲପୁରୀ ଦିନ ମାନୁନ୍, ଜୋର ମନୁନ୍, ଘରେ ପିଠାମଡ଼ା ଖାଉନ୍, ଆର୍ ସୋନପୁରିଆ ଲୋକ ମଲିଫୁଲ ମାଲମୀ ଆଗାମୀ ଦିନକେ ପିନ୍ଧିକିରି ଆସୁନ୍। ଓକେ। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।